ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ମୋ ମା ଆଉ ମାଉସୀ ଯାଇଥିଲେ ବାରିକପୁର ବୋଲି ଗୋଟେ ଜାଗା ଅଛି। ସେଠୁ ବିଭିନ୍ନ ପ୍ରକାର ଜିନିଷ ନେଇକି ଆସିଛନ୍ତି। ସେଠି ବହୁତ କମ୍ ରେଟ୍ରେ ମିଳେ, ହାଟ ଲାଗେ ଭୁରଭୁର। ତ ମୋ ମାମୁଁ ପୁଅଙ୍କ ଗାଡ଼ିରେ ଯାଇଥିଲେ। ଆସନ୍ତୁ ପଚାରିବା ମାଆଙ୍କୁ, କ'ଣ କ'ଣ ସେଠି ମିଳିଲା, କ'ଣ କ'ଣ ଦେଖିଲେ ଆଉ କ'ଣ କ'ଣ ଆଣିଲେ ଏବଂ ସେ ଜାଗାଟା କେଉଁଠି ପଡ଼େ। ମା, ଆଜି ଯାଇଥିଲ କେଉଁଠିକି? ଆମେ ଯାଇଥିଲେ ବାରିକପୁର ହାଟ। ବାରିକପୁର ହାଟରୁ ଗଲେ ସେଠି ବିଦୁ ପାଖର ବାରିକପୁର ହାଟଟା ଦେଇକି ଗଲେ ସେଠି ଆଉ କେତେ 2 କିଲୋମିଟର ବିଦୁ। ମାନେ ବିଦୁ ପାଖରୁ 2 କିଲୋମିଟର? କିଲୋମିଟର ବିଦୁ ପାଖରୁ। ତ ସେଠି କ'ଣ କ'ଣ ଦେଖିଲ? କେତେବେଳେ ପହଞ୍ଚିଲ ଫାଷ୍ଟ ଯାଇକି? ଫାଷ୍ଟ ପହଞ୍ଚିଲେ ଯାଇକି 6ଟା ବେଳେ। ସକାଳ ଭୋର ଭୋର 6ଟା ବେଳେ? ହଁ, 6ଟା ବେଳେ ପହଞ୍ଚିକି ଆମେ ଚାହା ପିଇଲେ। ଚାହା ତାପରେ? ଚାହା ପରେ ଚାହା ପିଇକି ଗଲେ ଗୁଆ, ମୋ ସେଇ ପୁତୁରା ଗୁଆ କିଣିଲା ଆଉ ଇଏ ବାଦାମୁଜି ମାନେ କିଣିଲା। ଗୋଟା ଗୁଆ ନା ଫାଳିକିଆ ଗୁଆ? ଫାଳିକିଆ ଗୁଆ। କମ୍ ରେଟ୍? କମ୍ ରେଟ୍। ହଁ, ତାପରେ? ତାପରେ ମୁଁ କିଣିଲି, ମଟର କିଣିଲି, ବୁଟ କିଣିଲି ଆଉ ବାଦାମୁଜି କିଣିଲି ଆଉ ଡାଲି କିଣିଲି, ମସୁର ଡାଲି, ମୁଗ ଡାଲି ଆଉ ବିରି କିଣିଲି ଆଉ ଲଙ୍କା କିଣିଲି ଆଉ ଇଏ ସେଠି ଜିରା କିଣିଲି। ସେଠି ସବୁ କମ୍ ରେଟ୍ ନା କ'ଣ? ହଁ, କମ୍। ଭିଡ଼ କେମିତି ଥିଲା? ଭିଡ଼, ବହୁତ ଭିଡ଼। ସବୁଆଡ଼ୁ ଲୋକ ଆସିଥାନ୍ତି ନା କ'ଣ? ସବୁଆଡ଼ୁ ଲୋକ ଆସିଥାନ୍ତି। ମାନେ ଆଜି ହାଟ ଥାଏ ନା ଏମିତି ନା, ହାଟ? ଖାଲି 8 ଦିନକୁ ଥରେ ହାଟ, ଶୁକ୍ରବାର ହୁଏ ଖାଲି। ଶୁକ୍ରବାରକୁ ହାଟ ହୁଏ ଥରେ। ଶୁକ୍ରବାରକୁ ହାଟ ହୁଏ ତ ସେଠି। ତ ସାଙ୍ଗମାନେ, ଦେଖନ୍ତୁ, ମା ଯାଇଥିଲେ। ଇଏ ହେଉଛନ୍ତି ମୋ ବଡ଼ ମାଉସୀ। ବଡ଼ ମାଉସୀ ମଧ୍ୟ ଯାଇଥିଲେ। ମାଉସୀ, କ'ଣ କହିବ କି ଦର୍ଶକମାନଙ୍କୁ? କ'ଣ କହିବ, କ'ଣ ଦେଖିଲ ବାରିକପୁର ହାଟରେ? ସବୁ ଲୋକ ଜିନିଷ ଦେଖିଲେ ଆଉ। ଏ ଦେଖନ୍ତୁ, ମାଛ ଆଣିଛନ୍ତି। ଇଏ ସାନ ବୋହୂ, ସାନ ବୋହୂ କାଟୁଛନ୍ତି ମାଛ। ଏଟା କି ମାଛ? କହିଲେ ବାଜରା ମାଛ। ବାଜରା ମାଛ। ବାଜରା। ଆଉ ଇଏ କ'ଣ, ଚିଙ୍ଗିଡ଼ି? ପାମ୍ପୁଡ଼ି ମାଛ। ପାମ୍ପୁଡ଼ି ମାଛ। ଫିରକି, ଫିରକି। ଫିରକି ମାଛ, ଚିଙ୍ଗିଡ଼ି ମାଛ, କେତେ ପ୍ରକାର ମାଛ ଆଣିଛନ୍ତି ସେଠି। କୁଚକୁରୁଆ ମାଛ। ସେଠି କମ୍ ରେଟ୍ରେ ମାଛ ମିଳେ, ପରିବା ମିଳେ ଆଉ ସବୁ ରକମ ଜିନିଷ ତ ମା କହୁଥିଲେ। ଏଠି ବଡ଼ ବୋହୂ, ଏପଟେ ସାନ ବୋହୂ ଛଡ଼େଇଲାକୁ ଏଠି ଏପଟେ ଦେଖନ୍ତୁ ବଡ଼ ବୋହୂ କେମିତି, ଏପଟେ କ'ଣ ଚିଙ୍ଗିଡ଼ିକା? ଚିଙ୍ଗୁଡ଼ି। ଏଇ ଦେଖନ୍ତୁ ସାଙ୍ଗମାନେ, ବଡ଼ ବୋହୂ କେମିତି ଚିଙ୍ଗିଡ଼ି ବନଉଛନ୍ତି। ଶାଶୁ ଆଣିଛନ୍ତି ଯେହେତୁ, ଆଉ ଚିଙ୍ଗିଡ଼ି ଆଉ ବିଭିନ୍ନ ପ୍ରକାର ପେପ୍ସି ଲଙ୍କା ଆଣିଛେ। ପେପ୍ସି ଲଙ୍କା ଆଣିଛନ୍ତି। ପେପ୍ସି ଲଙ୍କା ବି ସେଠି କମ୍ ରେଟ୍ରେ ମିଳେ। ଆଉ ଚୁଡ଼ା ଭଜା ଆଣିଛେ, ଅଟା। ଚୁଡ଼ା ଭଜା। ଦେଖନ୍ତୁ, ଏଇ ମା କେତେ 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 ଜିନିଷ ଆଣିଛନ୍ତି, ରସୁଣ, ଆଣିଛେ। ମଟର, ବାଦାମ। ସେଠି ସବୁ ରକମ ଜିନିଷ ବୋଧେ କମ୍ ରେଟ୍ରେ ମିଳେ, ସେଥିପାଇଁ ମା ସବୁ ଜିନିଷ ଘରକୁ ବୋହି ଆଣିଛନ୍ତି। ଲଙ୍କା, ରସୁଣ, ଏଠି ରହିଲା ବାଦାମ, ବାବା, ଏଠି ରହିଲା କିସ, ମସୁର ଡାଲି, ମୁଗ ଡାଲି, ମସୁର ଡାଲି, ହରଡ଼ ଡାଲି, ବାବା, ଏତେ ରକମ ଜିନିଷ। ଏଇ ମୂଳା, ସବୁ ରକମ ମା ନେଇ ଆସିଛନ୍ତି। ପେପ୍ସି ଲଙ୍କା। ପେପ୍ସି ଲଙ୍କା। ଦେଶରେ କେତେ ସମୟ ଲାଗିଲା ତମକୁ ହାଟ କରିବା ପାଇଁ? ଆମକୁ ନାଇଁ କଲା 3 ଘଣ୍ଟା। 3 ଘଣ୍ଟା? ମାନେ ଚାଲି ଚାଲି ହାଟ କଲ? ହଁ, ଚାଲି ଚାଲି ହାଟ କଲେ। ତାପରେ? ତାପରେ କାର ବସିଲେ, ଘରକୁ ଆଇଲେ। ଆଉ ଆଉ କଣ କରିବା? ଆସିକି ନୀଳଗିରିର ଖାଇଲେ, ଟିଫିନ୍ କରିକି ଆଇଲେ ଆଉ। ଆଉ କ'ଣ କହିବ ଦର୍ଶକମାନଙ୍କୁ? ସେଠି ଯିବା ପାଇଁ କେମିତି କହିବ? କ'ଣ କିଣିବା ପାଇଁ, କେଦିନ କେଦିନ ହାଟ ପଡ଼େ, କେମିତି କହିବ ଲୋକଙ୍କୁ, ଦର୍ଶକମାନଙ୍କୁ? ଯିବେ ହାଟ ଶୁକ୍ରବାର ଦିନ। ଶୁକ୍ରବାର ଦିନ ହାଟ ପଡ଼େ? ଏଇଠି, ହଁ, ଶୁକ୍ରବାର ଦିନ ହାଟ ପଡ଼େ ଏଠି। ମାନେ ଏଇଠୁ ଯାଇତେ ପଡ଼ିବ କେତେବେଳେ? ଭୁର ଭୁର? 4:30ରୁ ଯାଇତେ ପଡ଼ିବ। ଭୁର ଭୁର? ଭୁର ଭୁର। ତ ଦେଖିଲେ ଦର୍ଶକମାନେ, ମା କେମିତି କହୁଛନ୍ତି, ଭୁର ଭୁର ସକାଳୁ 4:30 ପାଖରୁ ବାହାରିତେ ପଡ଼ିବ, ଯାଇକି ପହଞ୍ଚତେ ପଡ଼ିବ ଭୁର ଭୁର। ହାଟ ବହୁତ ଭିଡ଼ ହୁଏ। ବିଭିନ୍ନ 5:30 ବେଳେ ପହଞ୍ଚିଲେ ଭଲ, ସବୁଠାରୁ ଭଲ ହବ। ସବୁ ରକମ ଜିନିଷ ମିଳୁଛି ଏଠି। ହଁ। ହଁ। ସବୁ ରକମ ଜିନିଷ ଦେଖୁଛନ୍ତି। ପିଆଜ ଏଠି ଛୋଟ ଛୋଟ ପିଆଜ ଆଣିଛନ୍ତି, ପିଆଜ ଶୁଖିଲା ଲଙ୍କା 16 ଆଣିଛନ୍ତି। ଟଙ୍କା ଆଣିଛି। ପିଆଜ କେତେ? 16 ଟଙ୍କା। 16 ଟଙ୍କା ଲେଖା। ତ ଦେଖିଲେ, କେରକ ମାଛ ଆଉ ପନିପରିବା ସବୁ ରକମ ମା ନେଇକି ଆସୁଛନ୍ତି। ତ ମୋ ମାଆଙ୍କ କହିବା ଅନୁଯାୟୀ, ଆପଣ ଯଦି ଯିବା ପାଇଁ କିଏ ଯଦି ଇଚ୍ଛୁକ, ସେ ହାଟରୁ କିଛି ଜିନିଷ ଆଣିବା ପାଇଁ ଇଚ୍ଛୁକ, ତ କେଦିନ ଯିବେ ମା? ଶୁକ୍ରବାର ଦିନ? ପ୍ରତ୍ୟେକ ଶୁକ୍ରବାର ହାଟ ଲାଗେ? ପ୍ରତ୍ୟେକ ଶୁକ୍ରବାର, 8 ଦିନକୁ ଥରେ, 8 ଦିନକୁ ଥରେ ହାଟ ହୁଏ। ଓହୋ, ପ୍ରତ୍ୟେକ ଶୁକ୍ରବାର ହାଟ ହୁଏ। ଆଉ ଆପଣମାନଙ୍କୁ ଆମର ନିବେଦନ, ଯଦି କିଏ ସେଠି ଯିବା ପାଇଁ ଚାହୁଁଛନ୍ତି, ତ ବିଦିରୁ ଯାଇତେ ପଡ଼ିବ 2 କିଲୋମିଟର ନା? 2 କିଲୋମିଟର। 2 କିଲୋମିଟର ବିଦିରୁ ଯାଇତେ ପଡ଼ିବ। ସୁର ଭଦ୍ରକ ବିଦୁ ଯେଉଁ, ସେ ବିଦୁରୁ 2 କିଲୋମିଟର ଯାଇତେ ପଡ଼ିବ। ସବୁ ଜିନିଷ ଏଠି କମ୍ ରେଟ୍ରେ ପଡ଼ୁଛୁ। ତ ସାଙ୍ଗମାନେ, ମୁଁ ରହିଲି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା ହେବ।